ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ। ବର୍ତ୍ତମାନ ପାଇଁ ମୁଁ ଆସିଛି ଛାତକୁ। ଏଇଠି ଡ୍ରେସ୍ ଶୁଖାଇବା ପାଇଁ ଆସିଥିଲି। ଦେଖନ୍ତୁ, ଆଜି କେଉଁଭଳି ଖରା ହେଉଛି ଦେଖନ୍ତୁ। ଆଜିର ପାଗ ପୁରା ଶୁଖିଲା ଅଛି, କିନ୍ତୁ ବର୍ଷା ହେଉଛି। ଉପରବେଳାକୁ ପୁରା ବର୍ଷା ହେଉଛି। କେଉଁଭଳି ଖରା ହେଉଛି ଦେଖନ୍ତୁ। ଖରା କମି 4ଟା ବେଳକୁ କିନ୍ତୁ ବର୍ଷା ଆସୁଛି ପ୍ରବଳ। ଆଜି ଘରକୁ ଦିଦି ଆଉ ନନା ଆସୁଛନ୍ତି। ତାଙ୍କ ସହିତ ପୁଅ ବି ଆସୁଛି। ପୁଅ ପ୍ରଥମ ଥର ଆସୁଛି ଘରକୁ। ପୁଅ ବର୍ଷକର ହେଇନଥିଲା, ସେଥିପାଇଁ ସେ ଘରକୁ ଆସିନଥିଲା। ପ୍ରଥମ ଥର ଆଜି ହିଁ ଆସୁଛି। ଏବେ ଛାତରେ ତ କାମ ସରିଗଲା। ଚାଲନ୍ତୁ ଯିବା ତଳକୁ। ତଳେ ସବୁ କ'ଣ କାମ ଚାଲିଛି ଦେଖିବା। ଏପଟେ ଦେଖନ୍ତୁ, ଦିଦି ଏରିକା ଘରକୁ ଆସିବାକୁ ନାହାନ୍ତି, ବୋଉ ଏପଟେ ସଜନା ଛୁଇଁ ପାରି ସାରିଲାଣି। କାଳେ ଟାଇମ୍ ମିଳିବ କି ନ ମିଳିବ, ସେଥିପାଇଁ ଆଗୁଆ ପାରିକି ରଖି ସାରିଲାଣି ସେ ନେବ ବୋଲିକା। ଏପଟେ ମସଲା ପ୍ରସ୍ତୁତ ଚାଲିଛି। ଚିକେନ୍ ହେବ। ଭାଇ ଆଜି ଚିକେନ୍ କରିବ, ସେଥିପାଇଁ ମୁଁ ମସଲା ଦାୟିତ୍ୱରେ ଅଛି। ଫାଇନାଲି ଆମର ଚିକେନ୍ ରୋଷେଇ ସରିଗଲା। ନନା ଦିଦି ବି ଆସିଗଲେ। ନନା ଏପଟେ ପୁଅ ସହିତ ନେଉଛନ୍ତି ସେଲ୍ଫି। ଦିଦି ଏଇଠି ବସିଛି। କଣ ଏଇ ତାର ବୋପାଲୋ, ସେ କରିଦେଲା। ଆ ଆ ଆ ଆ, ମୋବାଇଲ ଦେଖୁଛି ବୋଲି ଆଉଛି, ମୋବାଇଲ ଦେଖୁଛି ବୋଲି ଆଉଛି। ଏଠି ଆମର ଗୁଗୁଲୁ ଆଉ ଦିଦି ସହିତ ଯେଉଁ ଆସିଛି ବଡ଼ ଦିଦିଙ୍କ ଝିଅ, ସେ ଦୁଇ ଜଣ ପୁରା ମିଶିକି ପୁରା ଏଇଠି ଗପସପ ଚଲେଇଛନ୍ତି। ପୁରା ବେଷ୍ଟ ଫ୍ରେଣ୍ଡ ହେଇଗଲେଣି ସେ। ପ୍ରଥମ ଥର ଯେହେତୁ ପୁଅ ଦେଖୁଛି ମୋତେ, ସେ ଜମା ବି ରହୁନି ମୋ ପାଖରେ। ଦେଖନ୍ତୁ କେମିତି ହେଉଛି ସେ। ସାଇ। ଆମେ ଏବେ ଖାଇବା ପାଇଁ ବସିଲୁ। ବର୍ତ୍ତମାନ ପାଇଁ ଆମର ଖାନା ପିନା ସରିଲା। ଏଇଠି ପୁଅ ଶୋଇଛି ନା ଉଠିଛି ଦେଖିବା ଚାଲନ୍ତୁ। ସମସ୍ତେ ଶୋଇ ପଡ଼ିଛନ୍ତି। ଏପଟେ ନନା ଘରକୁ ଯିବା ପାଇଁ ହେଇଗଲେଣି ରେଡ଼ି। ଏପଟେ କିନ୍ତୁ ପୁଅ ଶୋଇଛି, ମାନେ ତାର ଯିବାକୁ ଇଚ୍ଛା ନାହିଁ ଘରକୁ। ସିଏ ଶୋଇଛି, ଉଠୁନି। ସେ କହୁଛି, ମୁଁ ଆଜି ଯିବିନି ଆଉ। ପ୍ରଥମ ଥର ଆସିଛି, ଯିବାକୁ ଇଚ୍ଛା ନାହିଁ। ଆଉ ଫାଇନାଲି ଏବେ ସମସ୍ତେ ଘରକୁ ଯିବା ପାଇଁ ରେଡ଼ି। ଆଉ ସବୁ ସବୁ ବ୍ଲଗ୍ରେ ତ ସବୁ କିଛି ଆଣି ହେଉନି। ମୁଁ ଏକା ହିଁ କରୁଛି, ମାନେ ଭିଡ଼ିଓ ନିଜେ ହିଁ ଧରିକି କରିବାକୁ ପଡ଼ୁଛି। କ୍ୟାମେରା ଧରିବାକୁ କେହି ନାହାନ୍ତି। ଆଉ ଯେତିକି ଭିଡ଼ିଓ ବନେଇଛି, ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେମାନେ ତ ବିଦାୟ ନେଇ ଚାଲିଲେ, ଆମେ ବି ବ୍ଲଗ୍ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ସହିତ। ସେଥି